देखिए आम संतोष महापात्र हाथ तैयारी महुर এইটা হচ্ছে পিওর ওড়িশার দেশি মহুর ঘিও আমার মহুরি ସବୁ ପ୍ରକାର ପରିବା ମିକ୍ସ ମାଟି ଆଳୁ କଦଳୀ এই ବଡ଼ିଟା ହେଉଛି ଲାଷ୍ଟ ବଢ଼ିଆ ଫ୍ଲେଭର ବାହାର କରେ। আর ନା ହେଉଛି ଜଗନ୍ନାଥଙ୍କର ଯେଉଁ ମହୁର ସେ ମହୁରଟା ବନା ହେଉଛି ଆର ବାସ୍ନା ଏବେ ଦେଖନ୍ତୁ। ଆପଣ ଫାଷ୍ଟ ଯେତେବେଳେ ବନାଇଲେ ସେଥିରେ ମାନେ କ'ଣ କ'ଣ ପକାଇଛନ୍ତି? ପ୍ରଥମେ ଆମେ ତେଲ ଦେଲୁ, କଳା ଜିରା ଦେଲୁ, ଅଦା ଆଉ ଗୋଲମରିଚ ବଟା, ତେଜପତ୍ର, ହେଙ୍ଗୁ, ତାପରେ ସବୁ ପରିବା ଦେଇକି ଅଳ୍ପ ପାଣି ଦେଇକି ସିଝେଇଲୁ। ପରିବା ଘେରା ଷ୍ଟିମ୍ରେ ସିଝି ଆସିଲା ପରେ ଏବେ ତା ଫିନିସିଂଟା ଏଇଟା ଆସିଛି। ଆପଣ ଖାଇଲା ପରେ ଆ ଟେଷ୍ଟଟା କେମିତି ଜାଣିପାରିବେ। ଆଜ୍ଞା ଆମେ ଦେଖିବା ଆଉ କିଛି ସମୟ ପରେ ଆପଣଙ୍କର ହାତ ତିଆରି ମହୁର ରେଡ଼ି ହେଇଯିବ। ଆପଣ ଦେଖନ୍ତୁ କି ପ୍ରକାର ଟେଷ୍ଟ ବାହାରୁଛି ଆମେ ଦେଖିବୁ ଆଉ ଆପଣଙ୍କୁ ମଧ୍ୟ ଜଣାଇବୁ। ଏଇଠୁ ଭିଡ଼ିଓଟି ସ୍ଥଗିତ ରଖୁଛି। ଆମର ଇଏ ହେଉଛନ୍ତି ସନ୍ତୋଷ ମହାପାତ୍ର, ଯିଏକି ମହୁର ରାନ୍ଧିବାରେ ଫେମସ୍। ତାଙ୍କର ମହୁର ପ୍ରସିଦ୍ଧ କହିଲେ ସନ୍ତୋଷ ମହାପାତ୍ରଙ୍କୁ ବୁଝେ, ସମସ୍ତେ ଜାଣିଛନ୍ତି।